ନମସ୍କାର ସାଙ୍ଗମାନେ, welcome to my mini kitchen। ଆଜି କଦଳୀ ଭଣ୍ଡାର ଗୋଟେ ବଢ଼ିଆ ରେସିପି ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। କଦଳୀ ଭଣ୍ଡାକୁ ସଫା କରି ଭଲସେ ଜିରା, ରସୁଣ, ଲଙ୍କା ଦେଇ ବାଟିଦେବା। ତାପରେ କିଛି କଟା ଆଳୁ, କଟା ପିଆଜ, ଟମାଟୋ ଓ କଞ୍ଚା ଲଙ୍କା, ଗୁଣ୍ଡ ମସଲାକୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ଗୋଟେ କଢ଼ାରେ ତେଲ ଦେଇ ତା ଉପରେ ଗୋଟିଏ କଦଳୀ ପତ୍ରକୁ ରଖିଦେବା। ତା ଉପରେ ଗୋଳାଇ ରଖିଥିବା ଭଣ୍ଡାକୁ କଦଳୀ ପତ୍ରରେ ଦେଇଦେବା ଆଉ ତା ଉପରେ ଆଉ ଗୋଟିଏ କଦଳୀ ପତ୍ରକୁ ଘୋଡ଼ାଇ ଦେବା। କିଛି ସମୟ ଗଲା ପରେ ତାହାକୁ ଏପଟ ସେପଟ ଟିକେ ନଉଟେଇ ଦେବା। ତାପରେ ସେ ବହୁତ ସୁନ୍ଦର ଭାବରେ ହେଇଯାଇଥିବ। ଏହାକୁ ବନେଇବା ପାଇଁ ମାତ୍ର 15ରୁ 20 ମିନିଟ୍ ସମୟ ଲାଗିଥାଏ। ତାପରେ ଏହାକୁ ଖୋଲି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇଯାଇଛି। ଖାଇବାକୁ ବି ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଥରେ ବନେଇକି ଏମିତି ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।